আসন্তু শূন্যবাদ কেন্দ্রমন্ত্রী ধর্মেন্দ্র প্রধানঙ্কর প্রতিক্রিয়া। ଚାଲ ଏବେ ଏବେ ଓଡ଼ିଆ ଲୋକଙ୍କୁ କମ୍ ସେ କମ୍ ତ କେହି ରାଜନୀତିରେ ଗଣତନ୍ତ୍ରରେ ଜୟ ପରାଜୟ ଲାଗି ରହେ। ଜୟରେ ବହୁତ ଉନ୍ମାଦିତ ହେବାର ଆବଶ୍ୟକତା ନାହିଁ, ପରାଜୟରେ ବହୁତ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ଆମ ପାର୍ଟି ତ ବହୁତ ହାରିଛି, ଆମେ ଦେଶରେ ଦୁଇଟା ଲୋକସଭା ଥିଲୁ, ଆମେ ଓଡ଼ିଶାରେ ତ ଆମକୁ କିଛି ବନ୍ଧୁମାନେ ସାଇନବୋର୍ଡ ପାର୍ଟି କହୁଥିଲେ। ଓଡ଼ିଆ ଲୋକଙ୍କର ଆଶୀର୍ବାଦରେ ଆମେ ଆଜି ସେବା କରିବାର ଅବସର ମିଳିଛି। ଯେଉଁମାନଙ୍କୁ ଲୋକମାନେ ଯେଉଁ ଭୂମିକା ଦେଇଛନ୍ତି, ଯାହାକୁ ସେବା କରିବାର ଭୂମିକା ଦେଇଛନ୍ତି, ସେ ସେବା କରୁ। ଯାହାକୁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ଦାୟିତ୍ୱ ଦେଇଛନ୍ତି, ସେ ତାକୁ ଦାୟିତ୍ୱ ସମ୍ପନ୍ନ ପାଳନ କରନ୍ତୁ, ବାକି ଲୋକ ବିଚାର କରିବେ। ଆସନ୍ତୁ ଶୂନ୍ୟବାଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା। ଚାଲ ଏବେ ଏବେ ଓଡ଼ିଆ ଲୋକଙ୍କୁ କମ୍ ସେ କମ୍ ତ କେହି ରାଜନୀତିରେ ଗଣତନ୍ତ୍ରରେ ଜୟ ପରାଜୟ ଲାଗି ରହେ। ଜୟରେ ବହୁତ ଉନ୍ମାଦିତ ହେବାର ଆବଶ୍ୟକତା ନାହିଁ, ପରାଜୟରେ ବହୁତ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ଆମ ପାର୍ଟି ତ ବହୁତ ହାରିଛି, ଆମେ ଦେଶରେ ଦୁଇଟା ଲୋକସଭା ଥିଲୁ, ଆମେ ଓଡ଼ିଶାରେ ତ ଆମକୁ କିଛି ବନ୍ଧୁମାନେ ସାଇନବୋର୍ଡ ପାର୍ଟି କହୁଥିଲେ। ଓଡ଼ିଆ ଲୋକଙ୍କର ଆଶୀର୍ବାଦରେ ଆମେ ଆଜି ସେବା କରିବାର ଅବସର ମିଳିଛି। ଯେଉଁମାନଙ୍କୁ ଲୋକମାନେ ଯେଉଁ ଭୂମିକା ଦେଇଛନ୍ତି, ଯାହାକୁ ସେବା କରିବାର ଭୂମିକା ଦେଇଛନ୍ତି, ସେ ସେବା କରୁ। ଯାହାକୁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ଦାୟିତ୍ୱ ଦେଇଛନ୍ତି, ସେ ତାକୁ ଦାୟିତ୍ୱ ସମ୍ପନ୍ନ ପାଳନ କରନ୍ତୁ, ବାକି ଲୋକ ବିଚାର କରିବେ।